ଛାତ୍ରୀମାନଙ୍କ ଉପରେ ବର୍ବରତା। ବିଶ୍ୱବିଦ୍ୟାଳୟରେ ପ୍ରବେଶର ଅନୁମତି ନାହିଁ। ଛାତ୍ରୀମାନଙ୍କୁ ଦୌଡ଼ାଇ ଦୌଡ଼ାଇ ପିଟିବାର ଭିଡିଓ ସାମ୍ନାକୁ ଆସିଲା। ଆଫଗାନିସ୍ତାନରେ ତାଲିବାନର ପ୍ରତ୍ୟାବର୍ତ୍ତନ ପରେ ହିଁ ମହିଳାମାନଙ୍କ ସୁରକ୍ଷା ଓ ଶିକ୍ଷାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଯାଇଥିଲା। ତାଲିବାନ ଯେତେବେଳେ ଏଥର କ୍ଷମତାରେ ଆସିଲା, ସେତେବେଳେ ସେ ତର୍କ ଦେଉଥିଲା ଯେ ସେ ଆଉ ପୂର୍ବର ତାଲିବାନ ହୋଇ ରହିବ ନାହିଁ। ଏବେ ସେ ବଦଳି ଯାଇଛି। ହେଲେ ବାସ୍ତବିକତା ହେଲା ଯେ ତାଲିବାନ ତାର ମହିଳା ବିରୋଧୀ ଆଭିମୁଖ୍ୟରେ ତିଳେ ହେଲେ ପରିବର୍ତ୍ତନ କରିନାହିଁ। ତାଲିବାନର ମହିଳାମାନଙ୍କ ପ୍ରତି ବର୍ବରତାର ଏକ ନୂଆ ନମୁନା ଦେଖିବାକୁ ମିଳିଛି ପୂର୍ବୋତ୍ତର ଆଫଗାନିସ୍ତାନର ବଦଖାଁ ବିଶ୍ୱବିଦ୍ୟାଳୟରେ। ଏଠାରେ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରବେଶ କରିବାକୁ ଚାହୁଁଥିବା ଛାତ୍ରୀମାନଙ୍କୁ ଅଟକାଇ ଦିଆଯାଇଛି। କେବଳ ସେତିକି ନୁହେଁ, ଛାତ୍ରୀମାନଙ୍କୁ ଦୌଡ଼ାଇ ଦୌଡ଼ାଇ ପିଟାଯାଇଛି। ଆଫଗାନିସ୍ତାନର ମୋରାଲ ମନ୍ତ୍ରଣାଳୟ ପକ୍ଷରୁ ଛାତ୍ରୀମାନଙ୍କ ଉପରେ ଏହି ବର୍ବରତା କରାଯାଇଛି। ମୋରାଲ ମନ୍ତ୍ରଣାଳୟର ଅଧିକାରୀ ଛାତ୍ରୀମାନଙ୍କୁ ପିଛା କରି ସେମାନଙ୍କୁ ଘୋଡ଼ାଉଥିବା ଦେଖାଯାଉଛି। ବାସ୍ତବରେ ଏହି ଛାତ୍ରୀମାନେ ସେମାନଙ୍କୁ ବିଶ୍ୱବିଦ୍ୟାଳୟରେ ପ୍ରବେଶ ଦେବା ଦାବିରେ ବିଶ୍ୱବିଦ୍ୟାଳୟ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଥିଲେ। ପଜନ୍ସି ପ୍ରଭିନ୍ସ ନାମକ ଏକ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡିଓ ସେୟାର କରାଯାଇଛି। ଏହି ଟ୍ୱିଟର ହ୍ୟାଣ୍ଡେଲରେ ଭିଡିଓକୁ ସେୟାର କରି କୁହାଯାଇଛି ଯେ ଝିଅମାନେ ହିଜାବ ପିନ୍ଧୁଛନ୍ତି, ଏହା ସତ୍ତ୍ୱେ ସେମାନଙ୍କୁ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବାକୁ ଅନୁମତି କାହିଁକି ଦିଆଯାଉନାହିଁ। ତାଲିବାନ ମହିଳା ଛାତ୍ରୀମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାକୁ ଚାହୁଁଛି। ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ମହିଳାମାନଙ୍କୁ ପାଠପଢ଼ାରୁ ବଞ୍ଚିତ କରିବାଠାରୁ ଆରମ୍ଭ କରି ସେମାନଙ୍କୁ କାମ କରିବାର ସୁଯୋଗ ନ ଦେବା ପରେ ଅନେକ ଅମାନବୀୟ ନିୟମ ତାଲିବାନ ଜାରି କରିସାରିଛି। କେବଳ ସେତିକି ନୁହେଁ, ବୁର୍ଖା ପିନ୍ଧାକୁ ନେଇ ମଧ୍ୟ ତାଲିବାନ ସରକାର ନିର୍ଦ୍ଦେଶ ଦେଇସାରିଛି। ତେବେ ତାଲିବାନର ଏହି ନିର୍ଦ୍ଦେଶ ବିରୁଦ୍ଧରେ ଆଫଗାନିସ୍ତାନର ମହିଳାମାନଙ୍କର ଅସନ୍ତୋଷ ମଧ୍ୟ କମ୍ ନାହିଁ। ମହିଳାମାନେ ଏହା ବିରୁଦ୍ଧରେ ବୃକ୍ଷେପ ନ କରି ରାଜରାସ୍ତାକୁ ବାରମ୍ବାର ଓହ୍ଲାଇଥିବା ଦେଖିବାକୁ ମିଳୁଛି। ସେମାନେ ତାଲିବାନର ଏହି ଆଦେଶକୁ ଜୋରସୋରରେ ବିରୋଧ କରୁଛନ୍ତି। ତାଲିବାନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କଲେ ଜୀବନ ଚାଲିଯିବାର ସମ୍ଭାବନା ଥିବା ଜାଣି ସୁଦ୍ଧା ମହିଳାମାନେ ତାଲିବାନ ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।